ها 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 ها
କଣ ତୁ ଦେଖୁନୁ ଏ ଅଜା ଏ ନାତୁଣି ସବୁ କଥା ଛାଡ଼ ନା ହଁ ମୋ ପାଇଁ କଣ କିଛି ଅଛି ଆଉ ଅଛି ମୋ ହେଲେ ଏ ନନେ ଆରେ ପଟା ତୋ ପଟା କୁଲୁ ପଟା ଆହୁରି ପଟା ଦେ ପଟା ତୋ ପଟା କୁଲୁ ପଟା ଆହୁରି ପଟା ଦେ ଆଖଲା ଟୁକଲା ଟୁକଲା ନନେ କହିବି କଥା ଦେ ଏ ଅଜା କଣ ସମସ୍ତଙ୍କ ସାମ୍ନାରେ ଡର ଲାଗୁଛି ନାଇଁ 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 ହେଲେ ଶୁଣୁ ନା କୁହ ଏ ବୁଢା ଆର ପୁଣି ବୁଢା ଆପଣ ସଜା ପନ ସଖ୍ୟା ଭୁଲର ଡାଲା ଆପଣ ସଜା ପନ ସଖ୍ୟା ଭୁଲର ଏ ବୁଢା ସତ କଥା କହିବାକୁ ଗଲେ ତମ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ ଆରେ ଯା ହେଲା ନ ହେଲା ନ ହଁ ତମ ନାଁ କାଠି କହିପାରୁନ ମୁଁ ନାଁ କହିଦେବି ହଁ କିନ୍ତୁ ମୁଁ କହିକି ବରସି ଯିବି ଆରେ କହୁନା ଏ ଅଜା ନା ତୁଣି ଏଇପଟେ ନୁହଁ ହଁ ସେଇପଟେ ଆଉ ଦେଖୁଛୁ ଦେଖୁଛୁ ମୋ ନାଁଟା ହେଉଛି ତମ ନାଁଟା ହେଉଛି ମେଘା ମତେ ଟିକେ ଦେଖ ତୁମ ନା ତୁମେ କହ ଠିକ ତୁମେ ସେମିତି କଣ ଦେଖଲ ଦେଖ ଏଇ ବୟସରେ ପ୍ରେମ କରିବା ପାଇଁ କେତେ ଇଚ୍ଛୁକ ଚନ୍ଦ୍ରମୁଣା ବୁଢା ତୁମେ କାଣ ସାଜିଛ ସମ୍ବଲପୁରୀ ଶାଢ଼ୀ ପିନ୍ଧି ତୁମେ ତୁମକୁ ଡାକୁଛି ତୁମକୁ ଏକ ଦୁଇ ତିନି ଚାରି ପାଞ୍ଚ ପନ୍ଦର ବିଦ୍ୟାର ତୁମେ ଭାରି ସୁନ୍ଦର ତୁମେ କନିଆ ହେଲେ ହେବି ତୋ ବର ଏ ତୁମେ ହସିଲେ ନା ବହୁତ ସୁନ୍ଦର ଦେଖାଯାଉଛି ଜାମନେ ସେ ଆମ୍ବ ପୁରାପୁରି ଆମ୍ବ ହେଲେ ତୁମ ନାତ କଣ କରିପାରିବ ଏ ଅଜା ଆଉ ପୁଣି ଅଜା ମୁଁ କହିଲି ଅଜା ଭଳିଆ ଦେଖୁଛ ତୁ ତୁ ବୁଢା ସିନା ମୋର ବୟସ ହୋଇଛି ସରି ନାହିଁ ମୋର ରସିକପଣ ବୁଢା ସିନା ମୋର ବୟସ ହୋଇଛି ସରି ନାହିଁ ମୋର ରସିକପଣ ତେନ୍ତୁଳି ଗଛ କି ଯେତେ ବୁଢା ହେଲି କମି ଥାଇଥିବା ତା ଖଟା ଗୁଣ ଆରେ କ୍ଷେତକୁ ଉଡ଼ା ଘରକୁ ବୁଢା ଅନ୍ଧାର ଘରକୁ ଉକିଆ କ୍ଷେତକୁ ଉଡ଼ା ଘରକୁ ବୁଢା ଅନ୍ଧାର ଘରକୁ ଉକିଆ ଆର ତୁନ ଜାନି କରି ନୁନ ଲଗାଲେ ଝପେ ହେସି ରସିଆ ହେଲେ ମନେ ମନେ କେତେ ଗୁଡ ଖାଉଛୁ ନାଇଁ ଆଉ ଖାଇବିନି ହେଲେ ତୁମ ନାଁ ଟା କହିପାରିବ ମୋ ନାଁ ଶୁଣିବାକୁ ହେଲେ ହଁ ଏ ବି ମୁଁ ଜୁନାଗଡ଼ିଆ ନନି ମ ଏ ଜୁନାଗଡ଼ ନନି ମୁଁ ଜେନାଗଡ଼ ପୁଅ ଯାରେ ଯା ଏ ଜେନାଗଡ଼ ରୁ ଜୁନାଗଡ଼ ବୁଝିଲୁ ହଁ
ମୁଁ ବି କମ୍ପିଲା ନୁହ ଜେନାଗଡ଼ର ଜୁନାଗଡ଼ ଅଣ୍ଟା ଧରିବାକୁ ପଡିବ କଣ ପଶେଇବ ନା କଣ ପୁରା ଘାଣ୍ଟିକି ସାରିଦେବି ଜାଣିଛୁ ହଉ ହଉ ଠିକ ଅଛି ତୁମ ନାଟକ କହିଦିଅ ନା ଏ କୁହ ନା ମନା ଶୁଣିବାକୁ ଚାହୁଁଛ କହୁନା କଣ ଜାଣିଲ କଣ ଜାଣିଲି କହୁନ ତାହେଲେ ପୁରା ଖୋଲିକି କହିବାକୁ କହ ଏ ବୁଢା ଆଉ ପୁଣି ବୁଢା ଲୁଙ୍ଗି ସମ୍ଭାଳି ରଖ ଆରେ କହୁନ ଏ ଆରେ କହିଲେ ପୁରା ଆଗରେ ଲୁଙ୍ଗି ଧରୁନ ଆରେ ଜାନାଗୁଡ ପୁଅ ମୁଁ ବୁଝିଲୁ ଏ ଜାନାଗୁଡ ପୁଅ ମୁଁ ପଟ ତୁମକୁ ଭାବି ମୋର 100% ଆଉ ତୁମର ନାଟା ହେଇଟି ଆରେ କାହିଁକି ତୁମେ ନମସ୍କାର ରହିଲ ଏ ଧନ ତମକେ କରିଛ ମନ ଏ ସୁନ ତମକେ କିଣିଦେବି ନକର ଦୁଇଟା ଗୁଣା ଏ ହାତି ତକ ଦେଖି କରି ଫାଟି ଯାଉଛି ମୋର ଛାତି ଏ ଖଡ଼କି କାଚ ଖୁଟା ନେଇ ଯାଇଛ ଲଟକି ନା ନା ସେ ଅଭିମାନ କରୁଛି ମୋତେ କିଛିଟା କରିବାକୁ ପଡିବ ହଁ ହଁ ମୋତେ କିଛିଟା କରିବାକୁ ପଡିବ ଆଜି କାହିଁକି ନା ଭାରି ଡର ମାରୁଛି ହେଲେ କାହିଁକି କାହିଁକି ସେଇ କଥା ମୁଁ ତୁମକୁ କହିବିନି ତାହେଲେ କାହାକୁ କହିବ ଅଜାଙ୍କୁ କହିବି ପରା ତାହେଲେ କହିଦିଅ କିଲ ବୋଲ ଏ ଅଜା ଏପଟେ ଆସାମ ସତରେ ଶୁଣିବ ଏ ଅଜା ଆରେ କହୁନା ହେଇଛେ ଅନ୍ଧାର ଲାଗୁଛେ ଡର ଗଲା ବେଳେ ଆସିଲେ ପାଉଛୁ yeah.
चिंता करिया में एकला तू जागो नहीं छाड़गो खड़े तकन कर परबो मोना सुना चाहू छ हां हां सतरे हको ह ताले सुना एको ह मोना हो छी तमो नाटा हो छी झरणा ए झरणा हां सतरे तुम कत के मो मुंडाटा जमार काम करने सतरे हेले मो पचगण मु नीचे बेन पर नै कोनेला अरे कहले परा मो पचगण मु नीचे बेन पर नै हम परिचय त पाइला हां हेले तुम परिचय दे पारिबनी अरे कहले परा मो पचगण मु नीचे बेन पर नै अरे बोलो हाला बोलो चलो चलो में कॉलेज जीवा चलो ना जीवा।